ଦିନରେ ଦହିବରା ଖାଇବାର ମଜା ହିଁ କିଛି ଅଲଗା। ଆଜି ଆସିଯାଇଥିଲେ ଆମ ଗାଁର ଫେମସ୍ ଦହିବରାବାଲା। ତ ଆମେ ତାଙ୍କ ପାଖରେ ଯାଇ ପହଞ୍ଚିଲୁ। ଆଉ ସେ ଆମକୁ ବାଢ଼ି ଦେଲେ ଗରମ ଗରମ ଦହିବରା। ଆଉ ସେ ସବୁ ଦହିବରାବାଲା ଭଳିଆ ନୁହଁ, ସିଏ 10 ଟଙ୍କାର 7ଟା ଦହିବରା ଦିଅନ୍ତି। ଆଉ ଆମେ ମନ ଖୁସିରେ ଦହିବରା ନେଇ ଚାଲି ଆସିଲୁ। ହେଲେ ମୋ ଭଉଣୀ ଯିଏ 4 ବର୍ଷ ପରେ ଗାଁକୁ ଆସିଛନ୍ତି, ତାଙ୍କର ଦହିବରା ଖାଇବାକୁ ଭାରି ଇଚ୍ଛା ହେଲା। ହେଲେ ସେ କ'ଣ କରିବେ, ଭୁବନେଶ୍ୱର ଦହିବରା ତାଙ୍କ ପାଟିରୁ ଛାଡ଼ି ନଥିଲା। ସେଥିପାଇଁ ତାଙ୍କୁ ଟିକେ ଅଧିକ କାକୁଡ଼ି, ଟମାଟର, ପିଆଜ ତା ଉପରେ ପଡ଼ିଥିବ, ସେ ସେଇଟା ଚାହୁଁଥିଲେ। ଯେହେତୁ ଏଠି ପିଆଜ ରେଟ୍ ଟିକେ ଅଧିକ, ସେଥିପାଇଁ ସେ ଟିକେ କଞ୍ଜୁସ୍ ହେଇକି ପିଆଜ ଆଉ ପକେଇଲେନି। ତ ମୁଁ ଗରମ ଗରମ ଦହିବରା ନେଇ ଆସିଲି। ଘରେ ତାକୁ ଧନିଆ ପତ୍ର, କାକୁଡ଼ି ଆଉ ପିଆଜକୁ ଚୁନ ଚୁନ କରି କାଟି ଦେଇ ସେଥିରେ ଗାର୍ନିସ୍ କରିଦେଲି। ଆଉ ଗରମ ଗରମ ବାଢ଼ିଦେଲି ଦହିବରା। ମନ ଖୁସିରେ ଆମେ 10 ଟଙ୍କାର ପେଟ ଫୁଲ୍ କରିକିନା ଦହିବରା ଖାଇଦେଲି।